ଅଗ୍ନିକୁ ସାକ୍ଷୀ ରଖି ବର କନ୍ୟାଙ୍କ ହାତ ଗଣ୍ଠି ପଡ଼ିଲା। ନବଦମ୍ପତିଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଜଣେ ସବୁ ଦେଖୁଥିଲା, ଆଉ ଜଣେ ନିରବରେ ଶୁଣୁଥିଲା। ଦମୁହାଣୀ ଗାଁର ମିଟୁ ଗୌଡ଼ ଜନ୍ମରୁ ଦୃଷ୍ଟିବାଧିତ, ଉଭୟ ବାପା ଓ ମା ମୃତ। ବର୍ତ୍ତମାନ ବଡ଼ ଭାଇ ଭାଉଜଙ୍କ ଭରସାରେ ଦିନ ବିତାଉଛନ୍ତି, ଆଉ ଏବେ ମିଟୁଙ୍କୁ ଆପଣାର କରିଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଗରିବ ପରିବାରର ହେଲେ ବି ସକ୍ଷମ, ଶ୍ରମିକ ଭାବେ କାମ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଟୁଙ୍କ ଠାରୁ ବିବାହ ପ୍ରସ୍ତାବ ପାଇ ସେ ରାଜି ହୋଇଗଲେ, ଯାହାକୁ ସ୍ୱାମୀ ଭାବେ ଗ୍ରହଣ କରିବେ। ସେ କିଛି ଦେଖିପାରି ନଥିଲେ ମଧ୍ୟ ନିଜ ଆଖି ହିଁ ତାଙ୍କ ପାଇଁ ଭରସା ହେବ ବୋଲି ବିଚାର କରି ବିବାହ କରିବାକୁ ନିଷ୍ପତ୍ତି ନେଲେ ଲକ୍ଷ୍ମୀ। ମୁଁ ତାଙ୍କ ଦେଇକି ଦେଖି ମୁଁ ପସନ୍ଦ କଲି। ତାପରେ ତାଙ୍କ ଗଲାକୁ ମୁଁ ମୋତେ ପଚାରିଲେ, ମୁଁ କହିଲି ହଉ ତମେ ଯଦି ଚାହୁଁଛ ବୋଲେ ମୁଁ ହଉ ମୁଁ ବାହାହେବି ବୋଲି କହିଲି। ଆଉ ମୁଁ ବି କାମଦାମ କରି ଦୁଃଖ କରି ବଞ୍ଚାଇବି ତାଙ୍କୁ ବୋଲି ମୁଁ ଚାହିଁଲି ଆଉ କରିବା ପାଇଁ। ଆଉ ତାକୁ ଥରେ ପଚାରିବା ପାଇଁ ଗଲି, ଲୋକମାନେ ମୋତେ କହୁଥିଲେ ବାହାଘର ହବ, ସେ ଝିଅଟା ଭଲ ପିଲାଟା, ତୁ ବାହାଘର ହବୁ କି ତାକୁ? ହେଲେ ମୁଁ କହିଲି କ'ଣ, ମୁଁ କ'ଣ ଜାଣିଛି କି ସେ ମୋତେ ବାହାହେବେ କି ନା ହେବେ? ମୁଁ ନିଜେ ତା ପାଇଁ ଗଲି ପଚାରିବା ପାଇଁ, ସେ ମୋତେ ହଁ କଲେ। ମୁଁ କହିଲି ଏମିତି ଏମିତି ମୋର ଅସୁବିଧା, ମୋତେ ବାହାଘର ତମେ ରହିପାରିବ? କହିଲେ ହଁ ରହିପାରିବି। ଆଉ ଏମିତି ହେଇକିରି ବାହାଘର ହେଲା। ସେ ଝିଅକୁ ଧନ୍ୟବାଦ ଯେ ମୋ ଭଳିଆ ଦୃଷ୍ଟିହୀନ ଲୋକକୁ ସିଏ ବାହାହେବା ପାଇଁ ମୋତେ ହଁ କଲେ। ଦେଖାଯାଉନି ସିନା, ମୁଁ ଭାବୁଛି ମୋତେ ଟିକିଏ କ'ଣ ଏମିତି ଲୋକ ସାହାଯ୍ୟ କରନ୍ତୁ, ଯେଉଁ ସାହାଯ୍ୟରେ ମୁଁ ରୋଜଗାର କରି ମୁଁ ବଞ୍ଚିପାରିବି। ସେ ହଁ ସେଥିପାଇଁ ମୁଁ ବାହାଘର ହେବା ପାଇଁ ନିଷ୍ପତ୍ତି ନେଲି। ଲକ୍ଷ୍ମୀଙ୍କ ଏଭଳି ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରିଛନ୍ତି। ବିବାହ ପରେ ଦମ୍ପତି ଖୁବ୍ ଖୁସି ଅଛନ୍ତି। ଲକ୍ଷ୍ମୀ ରୋଷେଇ କରି ସ୍ୱାମୀଙ୍କୁ ପରଷି ଦେଉଛନ୍ତି, ସ୍ୱାମୀଙ୍କ ଖାଇବା ବେଳେ ପାଖରେ ବସି ବିଞ୍ଚଣା ଧରି ବିଞ୍ଚି ଦେଉଛନ୍ତି। ଠିକ୍ ଏହିଭଳି ସାରା ଜୀବନ ଦୁହେଁ ଦୁହିଁଙ୍କ ହାତ ଧରି କଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମିଟୁଙ୍କ ଆଖି ନଥିଲେ କ'ଣ ହେଲା, ଲକ୍ଷ୍ମୀଙ୍କ ଦୁଇ ଆଖିରେ ସେ ଦୁନିଆ ଦେଖିପାରିବେ। ପଡ଼ୋଶୀ ଓ ସମ୍ପର୍କୀୟ ମଧ୍ୟ ଖୁବ୍ ଖୁସି ବ୍ୟକ୍ତ କରି ଉଭୟଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଅନ୍ଧକଣାଙ୍କୁ କିଏ ଦେବ ବୋଲି ଆମେ ଆଶ କରିନଥିଲୁ। ହଁ, ତାଙ୍କ ଦୁଃଖ ସୁଖରେ କଟେଇବା ଆଉ। ପିଲା ତ ମୋବାଇଲରେ ପଇସା ପକାଉଛି, ଆଉ ଏମିତି ଯିଏ ଡାକିଲା ତାର ଯାଉଛି, ଆଉ ତେଲ ଯେଉଁ ପକାଉଛି ଗାଡ଼ି ଭତ୍ତାରେ, ଏମିତି ହେଇକିରି ପିଲା ଭତ୍ତା କରୁଛି ଆଉ। ବେସାହାରା ମିଟୁଙ୍କୁ ସାହାରା ଦେଇଥିବା ଲକ୍ଷ୍ମୀଙ୍କ ମହାନତାକୁ ନେଇ ଏବେ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ଜନ୍ମରୁ ଅନ୍ଧ ମିଟୁ କୌଣସି କାର୍ଯ୍ୟ କରିପାରୁନଥିଲେ ଏବଂ ତାଙ୍କର ଜୀବନ ଅନ୍ଧକାରମୟ ହୋଇ ରହିଥିଲା, ଆଉ ସେଇ ଅନ୍ଧକାରରେ ଆଲୋକର ଦିଗ ଦେଖାଇଛନ୍ତି ଲକ୍ଷ୍ମୀ। ତାଙ୍କୁ ବିବାହ କରିଛନ୍ତି ଏବଂ ସେ ସାତ ଜନ୍ମ ପାଇଁ ବା ସାରା ଜୀବନ ତାଙ୍କ ସହ ରହିବେ, ଏବଂ ତାଙ୍କ ଆଖିରେ ଲକ୍ଷ୍ମୀଙ୍କ ଆଖିରେ ସେ ଦୁନିଆ ଦେଖିପାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୋମୁହାଣିରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।